ନମସ୍କାର, ମୁଁ ଆପଣଙ୍କର ଶ୍ରୀ ପରଶୁରାମ ବେହେରା। ଆଜି ଆପଣମାନଙ୍କୁ ଏକ ଭିନ୍ନ ସ୍ୱାଦର କବିତା ଭେଟି ଦେବାକୁ ଯାଉଛି। ଲେଖକ ଧ୍ରୁବ ବେହେରା ପେଶାରେ ଜଣେ ସୈନିକ, ନିଶା ତାଙ୍କର ଲେଖା। ସୈନିକ କବି ଧ୍ରୁବ ବେହେରାଙ୍କ ଲେଖା ମୋ ଗାଁ। କବିତାର ଶୀର୍ଷକ ମୋ ଗାଁ। ଉତ୍କଳ ପ୍ରଦେଶେ ଖୋର୍ଦ୍ଧା ଜିଲ୍ଲା ମଧ୍ୟେ ସବୁଜ ସୁନ୍ଦର ସେପଲି ଶୋଭା, ଦେଖିଲେ ଲାଗଇ ପ୍ରକୃତି କୋଳରେ ଗାଁଟି ରୂପସୀ କି ମନଲୋଭା। ପାଦ ପଖାଳଇ ଚିଲିକା ସୁନ୍ଦରୀ ଡଉଲ ଡାଉଲ ରୂପ ଚାହାଣୀ, ପ୍ରଭାତେ ଭାସ୍କର ସୁନାର କିରଣ ସଜାଇ ଦିଏ ଯା ମଥାର ମଣି। ମା କାଳିଜାଇ ପ୍ରତ୍ୟକ୍ଷ ଦେବୀ ସେ ଡାକିଦେଲେ ଦୂରୁ ଓ କରଇ, ବିପଦ ଆପଦୁ ରଖିଛି ଭକ୍ତଙ୍କୁ ତା ମହିମା ଗାଥା ସତ ଅଟଇ। ବିହଙ୍ଗ ମେଳାରେ ବିପଣି ବେଳାରେ ନାବ ବାହିଯାଏ ଧୀବର ଭାଇ, ନୀଳ ଜଳରାଶି ତରଙ୍ଗମାଳାରେ ଠିଆ କରି ଦେଇଥାଏ ତଳେଇ। ଭାଲେରୀ ଉହାଡ଼େ ରବି ଲୁଚିଗଲେ ଗୋଧୂଳି ପଣତେ ହସେ ମୋ ଗାଁ, ଗାଈ ଆଳ ଟୋକା ଗୋଠ ନେଇ ଫେରେ ବଜାଏ ବଇଁଶୀ ତାଳ ଗୋଟମା। ଦକ୍ଷିଣ ଦିଗରେ ମା ନାରାୟଣୀ ଅଭୟ ଦାୟିନୀ ଦୁଃଖ ହାରିଣୀ, ବସିଅଛି ସୁଖେ ଜଗତ ମଙ୍ଗଳେ ଭକତର କଷ୍ଟ ହରିବ ଜାଣି। ପଶ୍ଚିମ ବଳୟ ଅନେଇଲେ ଦିଶେ ମୂକସାକ୍ଷୀ ସେଇ ଟିକି ପାହାଡ଼, ଘଣ୍ଟଶିଳା ନାମେ ବିଖ୍ୟାତ ତା ନାମ ଅତୀତର ଥିଲା ପାଇକ ଗଡ଼। ପାଖରୁ ଦିଶଇ ବାଣପୁର ମାଟି ଭଗବତୀ ପୀଠ ପଦେ ଶରଣ, ଉତ୍ତରେ ରହିଛି ମାମୁଁ ଓ ଭଣଜା କୀର୍ତ୍ତି ପାଇଁ ସଦା ବଡ଼ ଓ ସାନ। କୃଷକ ଭାଇଟି ହଳ କରୁଥାଏ କାଶିଆ କପିଳା ସାଥିରେ ନେଇ, ଶାଳିଆ ତଟିନୀ ବହେ କଳେ କଳେ ବୀର ପାଇକଙ୍କ କାହାଣୀ ଗାଇ। ସୋରିଷ କ୍ଷେତର ସୋରିଷିଆ ବାସେ ପ୍ରଜାପତି ମୋତେ ହରଷେ ଭରେ, ଗୁଣୁ ଗୁଣୁ ଶୁଭେ ଭଅଁର ସାଏରି ସବୁରି ମନରେ ଖୁସି ଭିତରେ। ସୁଲୁ ସୁଲୁ ବହେ ଦକ୍ଷିଣା ପବନ ଜଗାଏ ମନରେ କେତେ ପୁଲକ, ଗାଁ ଦାଣ୍ଡ ଧୂଳି ବୁଲି ଖେଳୁଥାନ୍ତି ଟିକି ପୁଅ ଝିଅ କେତେ ବାଳକ। ସକାଳ ସଞ୍ଜରେ ଶୁଭେ ଶଙ୍ଖ ଧ୍ୱନି ଦେବାଳୟେ ପୁରେ ବାଜଇ ଘଣ୍ଟି, ପୁରାଣ ଶାସ୍ତ୍ର ଓ ସତ୍ସଙ୍ଗ ମେଳେ ନିନାଦ ହୁଅଇ ଶ୍ଲୋକ ଓ ସ୍ତୁତି। ସରଳ ସୁନ୍ଦର ସ୍ନେହ ଭାଇଚାରା ଦେଖିବାକୁ ମିଳେ ଗାଁ ପର୍ବରେ, ନାହିଁ ଉଚ୍ଚ ନୀଚ ବାହାପିଆପଣ ଶାନ୍ତି ଦୟା କ୍ଷମା ଥାଏ ସେଠାରେ। ତା ପାଣି ପବନ କିଣି ନିଏ ମନ, ମୋ ଗାଁ ପରିକା ଗାଁଟେ ନାହିଁ, ସରଗଠୁଁ ବଳି ଆକାଶଠୁଁ ବଡ଼ 18 ବାଟିଆ ମୋ ଜନ୍ମଭୂଇଁ। ନମସ୍କାର।